ରାଜ୍ୟରେ ପୁଣି 60 ଜୀବନ ନେଇଛି ଭାଇରସ। ସୁନ୍ଦରଗଡ଼ରୁ ସର୍ବାଧିକ 14 ଜଣଙ୍କର କରୋନା ରୋଗୀଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧାରୁ 8, କଟକ ଅନୁଗୁଳରୁ 6 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ। ଆଜିର ସଂଖ୍ୟାକୁ ମିଶାଇ ଓଡ଼ିଶାରେ ମୋଟ କରୋନା ଜନିତ 5634 ପହଞ୍ଚିଛି ମୃତ୍ୟୁ ସଂଖ୍ୟା। ସେପଟେ 24 ଘଣ୍ଟାରେ ମୋଟ 1628 ପଜିଟିଭ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 532, କଟକରୁ 160, ପୁରୀରୁ 96, ଯାଜପୁର 84 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ରହିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଦିବ୍ୟଜ୍ୟୋତି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର। ଦିବ୍ୟ, ଯାହା ସୂଚନା ରହିଛି 2000 ତଳକୁ ରହୁଛି ବର୍ତ୍ତମାନ କରୋନା ସଂକ୍ରମିତଙ୍କ ସଂଖ୍ୟା ରାଜ୍ୟରେ, କିନ୍ତୁ 60 ତଳକୁ ଆସିପାରୁନାହିଁ ବା କରୋନା ଦୈନିକ ମୃତ୍ୟୁ ସଂଖ୍ୟାରେ ଏବେ ପର୍ଯ୍ୟନ୍ତ ବ୍ରେକ୍ ଲାଗିପାରୁନାହିଁ, ଅପଡେଟ୍ କ'ଣ ଅଛି? ଦେଖନ୍ତୁ ସୁଶୀଲା, ନିଶ୍ଚିତ ଭାବରେ ଯଦିଓ ସଂକ୍ରମିତ ସଂଖ୍ୟା ଲଗାତାର ଭାବେ ସପ୍ତମ ଦିନରେ ଆଜି ପାଖାପାଖି 1500-1600 ରହିଛି, ତଥାପି ଆଉ ଗୋଟେ କଥା ଆପଣ ଯେଉଁ କଥା କହୁଛନ୍ତି ମୃତ୍ୟୁ ସଂଖ୍ୟା ନିହାତି ଭାବରେ ଚିନ୍ତାଜନକ, କାରଣ ଲୋକଙ୍କ ଭିତରେ ଏବେ ବି ଗୋଟେ ଶଙ୍କା ରହୁଛି ଯଦି ରାଜ୍ୟରେ ସଂକ୍ରମଣ କମିଗଲାଣି ତେବେ କାହିଁକି ବିଶେଷ କରି ମୃତ୍ୟୁ ସଂଖ୍ୟା କମୁନାହିଁ। ଏବଂ ସ୍ୱାସ୍ଥ୍ୟ ବିଭାଗ ସହିତ ବାରମ୍ବାର ଗୋଟେ କଥା କୁହାହଉଛି ଯେ ଯେହେତୁ ଡେଥ କୁ ଅଡିଟ୍ କରାହଉଛି, ବର୍ତ୍ତମାନ ମୃତ ଡେଥ ଗୁଡିକ ଅଡିଟ୍ କରାହଉଛି, ସେଥିପାଇଁ ବର୍ତ୍ତମାନ କିଛିଦିନ ଏମିତି ଜାରି ରହିବ, ମୃତ୍ୟୁ ସଂଖ୍ୟା 60-70 ଏଭଳି ପାଖରେ ରହିବ। କିନ୍ତୁ ସବୁଠୁ ବଡ ପ୍ରଶ୍ନ ସିଏ ହଉଛି, ଆପଣ ଦେଖନ୍ତୁ ଖୋର୍ଦ୍ଧା, ତା ସହିତ କଟକ ହେଉ କିମ୍ବା ବାଲେଶ୍ୱର, ଯାଜପୁର, ଏଇଭଳି ତମାମ ଜାଗାରେ ସଂକ୍ରମଣ ଟିକେ ଅଧିକ ରହୁଛି। ବର୍ତ୍ତମାନ ସେଠି ମୃତ୍ୟୁ ସଂଖ୍ୟା କେତେ ରହୁଛି? ଖୋର୍ଦ୍ଧା ଜିଲ୍ଲାରେ ଯଦି 500 ରୋଗୀ ଦୈନିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ତାହେଲେ ଏଠି ଡେଥ ରେଟ୍ ବର୍ତ୍ତମାନ ଗତ 24 ଘଣ୍ଟା ଭିତରେ କେତେ? ତା ସବୁଠୁ ବଡ ପ୍ରଶ୍ନ ସୃଷ୍ଟି, ଯାହା ଉପରେ କ୍ଲାରିଫିକେସନ ଦେବାର ଆବଶ୍ୟକ ରହିଛି। ସ୍ୱାସ୍ଥ୍ୟ ବିଭାଗ ସ୍ୱାସ୍ଥ୍ୟ ବିଭାଗ ସେ ବିଷୟରେ କୌଣସି କ୍ଲାରିଫିକେସନ ଦେବାର ନାହିଁ। ସବୁଠୁ ବଡ ପ୍ରଶ୍ନ ସୃଷ୍ଟି ହେଉଛି ଯେ ପ୍ରକୃତରେ ସ୍ୱାସ୍ଥ୍ୟ ବିଭାଗ ଏଇ ଯୋଉ ଡେଥ ସଂଖ୍ୟା ଆମେ ଗୋଳମାଳିଆ କରୁନାହିଁ, ତ ଯେତେବେଳେ ସୁପ୍ରିମକୋର୍ଟରେ ଏଇ ପ୍ରସଙ୍ଗ ସାମ୍ନାକୁ ଆସିଲା, ସୁପ୍ରିମକୋର୍ଟ ସମସ୍ତ ରାଜ୍ୟ ସରକାରଙ୍କୁ କହିଥିଲେ ସେମାନେ ଡେଥ ରିପୋର୍ଟକୁ ଅଡିଟ୍ କରନ୍ତୁ ଏବଂ 24 ଘଣ୍ଟା ଭିତରେ କଣ ଡେଥ ରହିଛି ତାହାର ସବିସ୍ତୃତ ତଥ୍ୟ ରାଜ୍ୟକୁ ଜଣାନ୍ତୁ। କିନ୍ତୁ ରାଜ୍ୟ ସରକାର ଏଠି ତଥ୍ୟ ଗୋଳମାଳିଆ କରିବାରେ ବାରମ୍ବାର ଲାଗିଛନ୍ତି। ପ୍ରଥମେ ତ ତଥ୍ୟ ଲୁଚା ଗଲା, ତଥ୍ୟକୁ ଯେତେବେଳେ ମାଧ୍ୟମରେ ପ୍ରଚାର ପ୍ରସାର କରାଗଲା ଯେ କିଭଳି ରାଜ୍ୟ ସରକାର ତଥ୍ୟ ଲୁଚାଉଛନ୍ତି, ତା ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ଡେଥ ଅଡିଟ୍ ରିପୋର୍ଟ ସାମ୍ନାକୁ ଆଣିଲେ, କିନ୍ତୁ ବର୍ତ୍ତମାନ ଗତ 24 ଘଣ୍ଟା ଭିତରେ କେତେ ଡେଥ ହୋଇଛି ତାହାର କୌଣସି ସ୍ପଷ୍ଟତା ରାଜ୍ୟ ରଖୁନାହାନ୍ତି। ଅନ୍ୟପଟେ ଆମେ ସଂକ୍ରମଣ କଥା ଦେଖିବା, ଖୋର୍ଦ୍ଧା ଜିଲ୍ଲା ନିହାତି ଭାବେ ଚିନ୍ତାଜନକ ରହିଛି। ଏଠି ଆଜି ବି 500 ଉପରେ ସଂକ୍ରମିତ ସଂଖ୍ୟା ରହିଛି। ଆପଣ ଦେଖନ୍ତୁ ଦିଲ୍ଲୀ ହଉ, ଅନ୍ୟପଟେ ମୁମ୍ବାଇ ହଉ, କିମ୍ବା ଯୋଉ ବଡ ବଡ ସିଟି ଗୁଡିକ ରହିଛି, ସେମାନେ ତାଙ୍କ ସଂକ୍ରମିତ ସଂଖ୍ୟାରେ ବହୁତ ରୋକ ଲଗାଇଛନ୍ତି। ଦିଲ୍ଲୀରେ ପାଖାପାଖି 100 ତଳୁ ଖସି ସଂକ୍ରମିତ ସଂଖ୍ୟା, କିନ୍ତୁ ଭୁବନେଶ୍ୱରରେ ଜମା 13 ଲକ୍ଷ ଲୋକ ହେଇ କାହିଁକି ସଂକ୍ରମିତ ସଂଖ୍ୟା କମୁନାହିଁ? ଏଠି କଣ ଷ୍ଟ୍ରାଟେଜି ଆପଣଙ୍କର ଅଛି ଯେଉଁଟା ସ୍ୱାସ୍ଥ୍ୟ ବିଭାଗ ଆପଣେଇ ପାରୁନି? ଦିବ୍ୟଜ୍ୟୋତି, ସବୁଠୁ ବଡ଼ କଥା ହେଲା ଯଦି ଏଇ ଧାରାରେ ମୃତ୍ୟୁ ସଂଖ୍ୟା ଜାରି ରହେ ଏବଂ ଏଥିରେ ବ୍ରେକ୍ ନ ଲାଗେ ଆଗକୁ ତୃତୀୟ ଲହର, ସେ ଆଶଙ୍କା ମଧ୍ୟ ମନ ଭିତରେ ରହୁଛି। ଦ୍ୱିତୀୟ ଲହରର ଭୟାବହତା ଦେଖିବା ପରେ ତୃତୀୟ ଲହର ଆହୁରି ଅଧିକ ଭୟଭୀତ ଆମକୁ କରାଇବ, ଏ ଡର ମନରେ ରହୁଛି। ତ ବର୍ତ୍ତମାନ ପରିସ୍ଥିତିରେ ନୂଆ ଷ୍ଟ୍ରାଟେଜି ଆପଣେଇବାର ଆବଶ୍ୟକତା ରହୁଛି ଯଦି ଏ ଷ୍ଟ୍ରାଟେଜିରେ ନିୟନ୍ତ୍ରଣ ଆସୁନାହିଁ। ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଯେ କଥା କହୁଛନ୍ତି, ତୃତୀୟ ଲହର ଅଗଷ୍ଟ ଶେଷ ସୁଦ୍ଧା ଆସିଯିବ ବୋଲି ମୁଖ୍ୟମନ୍ତ୍ରୀ ନିଜେ ସ୍ପଷ୍ଟ କରିସାରିଛନ୍ତି କୋଭିଡ କମିଟିଆ ବୈଠକରେ। ଯଦି ଅଗଷ୍ଟ ଶେଷ ସୁଦ୍ଧା ଏଇ ଯୋଉ କୋଭିଡ ଡେଥ ଅଡିଟ୍ ରିପୋର୍ଟ କୁ ଶେଷ ନ କରାହଉଛି, ଏବଂ ଯେଉଁ କଥା କୁହାହଉଛି ଯଦିଓ ସିଭିଆରିଟି କମ୍ ରହିବ ତୃତୀୟ ଲହରରେ, ଲୋକମାନଙ୍କୁ ଅଧିକ ହସ୍ପିଟାଲାଇଜେସନ ହେବାକୁ ପଡିବ ନାହିଁ, ତଥାପି ତା ଉପରେ ମଧ୍ୟ ଏପର୍ଯ୍ୟନ୍ତ ବିତର୍କ ଲାଗି ରହିଛି ଯେ ପ୍ରକୃତରେ ତୃତୀୟ ଲହର ଆଫେକ୍ଟ କଣ ରହିବ, ତୃତୀୟ ଲହର କେତେ ପ୍ରଭାବିତ କରିବ, ତାକୁ ନେଇ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ରହିଛି। ତେଣୁ ତୃତୀୟ ଲହର ଦ୍ୱିତୀୟ ଲହରଠୁ ଅଧିକ ହୋଇଗଲା, ଯାହା ବିଭିନ୍ନ ଷ୍ଟଡି ରହିଛି, IIT କାନପୁରର ଷ୍ଟଡି କହୁଛି ଅଗଷ୍ଟରୁ ସେପ୍ଟେମ୍ବର ଭିତରେ ଯଦି ତୃତୀୟ ଲହର ହିଟ୍ କରୁଛି ତାହେଲେ ତା ପ୍ରଭାବଟା ଅଧିକ ରହିବ। ଯଦି ଅଧିକ ପ୍ରଭାବ ରହୁଛି ତାହେଲେ ତାକୁ କିଭଳି ନିୟନ୍ତ୍ରଣ କରାଯିବ, ଯୋଉ ଡେଥ ର ଗୋଟେ ମୁଣ୍ଡ ବିନ୍ଧା କାରଣ ପାଲଟିଛି ତାକୁ କିଭଳି ଆୟତ କରାଯିବ, ତାପରେ କିଭଳି ରୋକ ଲଗାଯିବ, ସେ ନେଇ ନିଶ୍ଚୟ ବିଶେଷଜ୍ଞଙ୍କ ସହିତ ପରାମର୍ଶର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଦିବ୍ୟ ସମସ୍ତ ସୂଚନା ପାଇଁ। ଦିବ୍ୟ ଯେଭଳି ଭାବରେ କହୁଥିଲେ ବର୍ତ୍ତମାନ ସମୟରେ କରୋନାରେ ଅନ୍ୟ ରାଜ୍ୟର କଥା ଯଦି କହିବା, ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗିଲାଣି, କିନ୍ତୁ ଦୈନିକ 60ରୁ ଉର୍ଦ୍ଧ ମୃତ୍ୟୁ ସଂଖ୍ୟା ଆସୁଛି, ଯାହା ରାଜ୍ୟ ସରକାରଙ୍କ ସହିତ ସାଧାରଣ ଲୋକଙ୍କ ଚିନ୍ତା ମଧ୍ୟ ବଢ଼ାଇଛି।